Everyone, welcome back to my channel. ତ ଫର୍ଷ୍ଟ ଦିନ ଆମଷ୍ଟରଡମ୍ରେ ମୁଁ କ'ଣ କ'ଣ ଜାଗା ସବୁ କଭର୍ କରିଥିଲି, ଆଜି ଆପଣମାନଙ୍କୁ ଜଣେଇବି। ଆଉ ଏଇଠି ମୁଁ ସକାଳୁ ସକାଳେ ଟ୍ରାମ୍ ଧରିକି ଡେଲ୍ଫ୍ଟରୁ ଆମଷ୍ଟରଡମ୍ ଯାଉଥିଲି। ଦେନ୍ ମୁଁ ଟ୍ରେନ୍ ନେଇଥିଲି ଆମଷ୍ଟରଡମ୍ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଖାଲି ଟୁଲିପ୍ସ ଚାଷ ହେଇଛି ଏପଟେ। ମାନେ ରିଅଲରେ ଦେଖିବା ପାଇଁ ତ ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଉ ଏଇଟା ଥିଲା ଆମଷ୍ଟରଡମ୍ର ସିଟି ସେଣ୍ଟର। ୱିକେଣ୍ଡ ଅଛି ବୋଲି ସେଣ୍ଟରରେ ବହୁତ ଭିଡ଼ ଥିଲା। ତ ଫର୍ଷ୍ଟ ଦିନ ଆମେ ଆକ୍ଚୁଆଲି କିଛି ପ୍ଲାନ୍ କରିନଥିଲୁ ସେମିତି କିଛି ସ୍ପେସିଫିକ୍ ପ୍ଲେସ୍ ଯିବା ପାଇଁ। ମୁଁ ବାସ୍ ଏଠିକା ଘର, ରାସ୍ତା, ଏଇସବୁ ଦୋକାନ ବଜାର ଯାହା ବି, ସେଇ ସବୁ ଏକ୍ସପ୍ଲୋର୍ କରୁଥିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସିଟିଟା, ପୁରାପୁରି ମୁଭି ସିନ୍ ଭଳିଆ ଦେଖାଯାଉଥିଲା। ଦେନ୍ ଆମେ ଯାଇଥିଲୁ ଏଇଠି କେଏଫ୍ସି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। 2ଟା ହେଲାଣି ଟାଇମ୍। ତାପରେ ଆମେ ଆଉ ଟିକେ ସିଟି ବୁଲିକି ଏକ୍ସପ୍ଲୋର୍ କରୁଥିଲୁ। ଆମଷ୍ଟରଡମ୍ ଆକ୍ଚୁଆଲି ବହୁତ ହି ସୁନ୍ଦର, ବଟ୍ ଗୋଟେ ଜିନିଷ ମୋତେ ଜମା ବି ଭଲ ଲାଗିଲାନି, ଆଉ ସେଇଟା ହେଲା ଗାଞ୍ଜା, ଓଡ଼ିଆରେ ଯେଉଁଟାକୁ ଆମେ ଗଞ୍ଜେଇ ବୋଲି କହୁଥାଉ। ତ ଆମଷ୍ଟରଡମ୍ରେ ଆକ୍ଚୁଆଲି ଗଞ୍ଜେଇଟା ଇଲିଗାଲ୍ ନୁହଁ, ସେଇଥିପାଇଁ ଏଠି ଯାହାକୁ ବି ଦେଖ, ମ୍ୟାକ୍ସିମମ୍ ଲୋକ ଗଞ୍ଜେଇ ଧରିକି ବୁଲୁଛନ୍ତି, ଆଉ ଯାହାର ସ୍ମେଲ୍ ବହୁତ ହି ଅଜୀବ। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇ ଯେଉଁ ଚକୋଲେଟ୍, କୁକିଜ୍ ଯାହା ବି, ସେଇଥିରେ ଯେଉଁ ଚିହ୍ନ ଦେଖୁଛନ୍ତି, ଗଞ୍ଜେଇର ଚିହ୍ନ ହିଁ ଅଛି। ତ ଏଠି ସବୁଥିରେ ଗଞ୍ଜେଇ। ଏଇ ଯେଉଁ ପ୍ୟାଲେସ୍ ଭଳିଆ ଦେଖାଯାଉଛି ନା, ଏଇଟା ଆକ୍ଚୁଆଲି ଗୋଟେ ସପିଂ ମଲ୍, ଆଉ ଏଇଟା ବହୁତ ପୁରୁଣା, 1899 ମସିହାରୁ ଏଇଟା ଅଛି। ଭାଇ, କ'ଣ ଦେଖାଯାଉଥିଲା! ତା ଭିତରକୁ ମୁଁ ଯାଇଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଭିଡ଼ିଓ ନେଇନାହିଁ। ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ହେଲା ଆମଷ୍ଟରଡମ୍ର ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ, ଏଠିକା କେନାଲ। ତ ମୁଁ ଏଇଠି ବାସ୍ ଟିକେ କେନାଲ ପାଖରେ ୱାକିଂ କରିକି ମଜା ନେଉଥିଲି। ଏଠିକା ଲୋକଙ୍କ ଲାଇଫ୍ ନା ବହୁତ ହି ସିମ୍ପଲ୍ ଆଉ ବାଲାନ୍ସଡ। ଲୋକମାନେ ସବୁ ଖାଲି ସାଇକେଲ ଚଲାଉଛନ୍ତି ଆଉ ଲାଇଫ୍ଟାକୁ ପୁରା ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗାକୁ ଯାଇଥିଲି ମୁଁ, ଯେଉଁଠି ବହୁତ ହି ରିଫ୍ରେସିଂ ଫିଲ୍ ହେଉଥିଲା। ଆମଷ୍ଟରଡମ୍ ଯିବା ପରେ ମୁଁ ଭାବିଲି, ଲାଇଫ୍ରେ ଆ ଛଡ଼ା ଆଉ କ'ଣ ଦରକାର? ଦେନ୍ ଆମେ ଏଇଠି ବୋଟିଂ ବି କରିଥିଲୁ କିଛି ସମୟ ପାଇଁ, ଆଣ୍ଡ ବୋଟିଂର ପ୍ରାଇସ୍ ଥିଲା 16 or 17 euro something per person. ତ ଏମିତି କିଛି ଥିଲା ଆମଷ୍ଟରଡମ୍ରେ ମୋ ଡେ ୱାନ୍। ଆଉ ଯଦି କେହି ଆମଷ୍ଟରଡମ୍ ଆସିବାର ପ୍ଲାନିଂ କରୁଛନ୍ତି, ତ ମୁଁ ଡେଫିନେଟଲି ସଜେଷ୍ଟ କରିବି ଏଠିକି ଆସିବା ପାଇଁ। I Hope ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆମଷ୍ଟରଡମ୍ ବିଷୟରେ କିଛି କ୍ୱେଶ୍ଚନ୍ ଅଛି, ମୋତେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଆଉ ତା ପରଦିନ ମୁଁ କୁଆଡ଼େ ଯାଇଥିଲି, ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thanks for watching my video. Bye bye.